ଉଜ୍ଜ୍ୱଳ ସଂସାରକୁ ନୂଆ କରି ଗଢ଼ିବାକୁ କୋର୍ଟ ଦେଇଥିଲେ 7 ଦିନର ସମୟ, ଆଉ ଏହି ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଏକାନ୍ତରେ ରହିଲେ। ହେଲେ ଏଯାଏ ମିଳିନି ଉଭୟଙ୍କର ମନ। କୋର୍ଟଙ୍କ ନିର୍ଦ୍ଦେଶ ମାନି ସୁମିତ ସ୍ୱାମୀର କର୍ତ୍ତବ୍ୟ ପାଳନ କରି ପତ୍ନୀ ତପସ୍ୱିନୀଙ୍କୁ ଯତ୍ନ ନେଉଥିଲେ, ହେଲେ ଏଥିରେ ନଥିଲା ପ୍ରେମ କି ଆତ୍ମୀୟତା। ତପସ୍ୱିନୀଙ୍କ କହିବା ଅନୁସାରେ 7 ଦିନ ଭିତରେ ଆମେ ଗୋଟିଏ ଦିନ ଏକାଠି ରହିଥିଲୁ। ଦ୍ୱିତୀୟ ଦିନରେ 11ଟା ବେଳେ ଯେଉଁ ଫୋନ୍ ଆସିଲା, ଫୋନ୍ ପାଖକୁ କଲ୍ ଆସିଲା, ଫୋନ୍ ରିସିଭ୍ କରିବା ପରେ ସେ ଘରୁ ଭିତରକୁ ଯିବେନି ବୋଲି କହିଥିଲେ। ରୁମ୍ ବାହାରେ ବାରଣ୍ଡାରେ ରହିଲେ, ଆଉ ସ୍ୱାମୀ ଯେହେତୁ ବାରଣ୍ଡାରେ ରହୁଛନ୍ତି ତେଣୁ ମୁଁ କେମିତି ରୁମ୍ରେ ରହିବି, ସେଥିପାଇଁ ମୁଁ ଆସି ତାଙ୍କ ସହିତ ବାରଣ୍ଡାରେ ରହିଲି। ଆଉ 7 ଦିନ ଯାକ ବାରଣ୍ଡାରେ ରହିଥିଲୁ ବୋଲି ତପସ୍ୱିନୀ କହିଛନ୍ତି। ଆଉ ଗତକାଲି ସକାଳେ ମୁଁ ଖାଇବାକୁ ଯାଇଥିଲି, ଠିକ୍ ସେହି ସମୟରେ ଗୋଟିଏ ସ୍କୁଟି ଆସିଲା। ପୁଲିସ ଉପସ୍ଥିତିରେ ସେ ସ୍କୁଟିରେ ବସି ପଳାଇଗଲେ, ଆଉ ମୁଁ ତାଙ୍କ ପଛରେ ଧାଇଁ ଧାଇଁ ଡାକିଥିଲେ ମଧ୍ୟ ଶୁଣିନଥିଲେ। ଆଉ ତାପରେ କୌଣସି ଫୋନ୍ କଲ୍ ନାହିଁ। ତେଣୁ ବର୍ତ୍ତମାନ ସୁମିତଙ୍କୁ ଦେଇଛନ୍ତି ୱାର୍ଣ୍ଣିଂ ବା ଚେତାବନୀ ଦେଇଛନ୍ତି ତପସ୍ୱିନୀ। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ମରିଯିବି ପଛେ ନ୍ୟାୟ ନେଇକି ହିଁ ରହିବି, ଏମିତି ହିଁ ବହୁତ କଥା କହିଛନ୍ତି। ଆଉ ସର୍ତ୍ତ ମଧ୍ୟ ରଖିଛନ୍ତି ତପସ୍ୱିନୀ, ଆଉ କୋର୍ଟ ମଧ୍ୟ ନ୍ୟାୟ ଦେବେ ଆଉ ସୁମିତ ମିଳିବେ। ପୁଣି ଆଉ ଥରେ ଧାରଣାରେ ବସିପାରନ୍ତି ତପସ୍ୱିନୀ, ସୁମିତ କାହିଁକି ଏମିତି କଲେ, ଯଦି କଲେ ମୁଁ ମରିବି ପଛେ ଛାଡ଼ିବିନି, ଏମିତି ଜିଦି ଧରିଛନ୍ତି ବର୍ତ୍ତମାନ ତପସ୍ୱିନୀ। କ'ଣ ହେବ ଏ ଦୁଇ ଜଣଙ୍କର ଭାଗ୍ୟ, ଏଇ ଝଗଡ଼ାର କେବେ ହେବ ଅନ୍ତ, ଆଉ କେବେ ଏକାଠି ହେବେ ସୁମିତ ଆଉ ତପସ୍ୱିନୀ।